ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ବହିର ବର୍ଣ୍ଣାହା ଆଉ ବ୍ୟବହାରିକ ବସ୍ତୁନି ବିଷୟଟି ପଢ଼ିବା। ପ୍ରଥମେ ବର୍ଣ୍ଣାହା ବିଷୟଟି ପଢ଼ିବା। ବର୍ଣ୍ଣାହା ଅର୍ଥ ହେଲା ରଙ୍ଗ। ଧବଲ ବର୍ଣ୍ଣ, ଧବଲ ବର୍ଣ୍ଣ ଅର୍ଥ ହେଲା ଧଳା ରଙ୍ଗ। ସେହିପରି ରକ୍ତ ବର୍ଣ୍ଣ ଲାଲ ରଙ୍ଗ, କୃଷ୍ଣ ବର୍ଣ୍ଣ କଳା ରଙ୍ଗ, ନୀଳ ବର୍ଣ୍ଣ ନୀଳ ରଙ୍ଗ, ହରିତ ବର୍ଣ୍ଣ ସବୁଜ ରଙ୍ଗ, ପୀତ ବର୍ଣ୍ଣ ହଳଦିଆ ରଙ୍ଗ, ଗୈରିକ ବର୍ଣ୍ଣ ଗେରୁଆ ରଙ୍ଗ, ପାଟଲ ବର୍ଣ୍ଣ ଗୋଲାପୀ ରଙ୍ଗ। ଆମେ ବର୍ଣ୍ଣ ବିଷୟରେ ଜାଣିଲେ। ଏବେ ପଢ଼ିବା ବ୍ୟବହାରିକ ବସ୍ତୁନି। ବ୍ୟବହାରିକ ବସ୍ତୁନି ଅର୍ଥ ହେଲା ଆମେ ନିତ୍ୟ ବ୍ୟବହାର କରୁଥିବା ବସ୍ତୁ ଗୁଡ଼ିକ। ପ୍ରଥମେ ଅଛି ଦର୍ପଣ। ଦର୍ପଣ ଅର୍ଥ ହେଲା ଦର୍ପଣ। ସେହିପରି କଙ୍କତମ୍ ପାନିଆ, ଦନ୍ତକୁର୍ଚ ବ୍ରସ୍, ଦନ୍ତଫେନମ୍ ପେଷ୍ଟ, ଚଷକଃ ଗ୍ଲାସ୍, ତୈଲମ୍ ତେଲ, ଘଟିୟନ୍ତ୍ରମ୍ ଘଣ୍ଟା, ଦ୍ୱିଚକ୍ରମ୍ ସାଇକେଲ, କନ୍ଦୁକମ୍ ବଲ୍, ସମପତ୍ରମ୍ ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ରମ୍ ଇଂଲଣ୍ଡ ଲେଟର, ନମୋ ନମଃ ନମସ୍କାର। ଆମେ ଏବେ ବ୍ୟବହାରିକ ବସ୍ତୁନି ବିଷୟଟି ପଢ଼ିଲେ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏଇଭଳି ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅନୁପମା କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ।